ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଦଶହରା। ସବୁ ବର୍ଷ ପରି ଏ ବର୍ଷ ବି ଭୁବନେଶ୍ୱର ସହରଟି ଖୁବ୍ ସୁନ୍ଦର ଦିଶୁଥିଲା। ହଠାତ୍ ଭଉଣୀ ଆସି କହିଲା, ଘରେ ବସିଛେ, ଚାଲ ଯିବା ବାହାରେ ଟିକେ ବୁଲି ଆସିବା, ଭଲ ଲାଗିବ। ଇଚ୍ଛା ନଥିଲେ ମଧ୍ୟ ଦି ଭଉଣୀ ବାହାରିଲୁ ଭୁବନେଶ୍ୱର ସହରର ମା ଦୁର୍ଗାଙ୍କ ଦର୍ଶନରେ। ପ୍ରଥମେ ଶହୀଦନଗରରୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ମେଢ଼ ଦେଖିବାକୁ ଗଲୁ। ଶେଷରେ ଥିଲା ଝାରପଡ଼ା ମେଢ଼। ସେଠି ବୁଲୁ ବୁଲୁ କିଛି କଥା ମନେ ପଡ଼ିଗଲା। ଆଜ୍ଞା, କେଉଁ ପର୍ବରେ ମୁଁ ମୋ ପରିବାର ସହିତ ବୁଲେ କି ନ ବୁଲେ, କିନ୍ତୁ ଏ ପର୍ବରେ ମୁଁ ମୋ ପରିବାର ସହିତ ବୁଲେ। ଆଜ୍ଞା, ଆମମାନଙ୍କର ତ ବହୁତ ଚଞ୍ଚଳ ଚାଲି। ଆମ ବାପା ମା ଆମ ସହିତ ଖାପ ଖୁଆଇ ଚାଲିପାରନ୍ତିନି। କାହିଁକି ବା ଚାଲିପାରିବେ? ତାଙ୍କ ବୟସ ଆମ ବୟସ ଭିତରେ ଆକାଶ ପାତାଳର ଅନ୍ତର। ଆଜି ଯେତେବେଳେ ସେଇ ଭିଡ଼ରେ ମୋ ପାଦ ଚଞ୍ଚଳ ବଦଳରେ ଧୀର ଧୀର ହୋଇ ପଡ଼ୁଥିଲା, ମୋ ବାପାଙ୍କ କଥା ମୋତେ ବହୁତ ମନେ ପଡ଼ିଗଲା। ମୋ ନିଜକୁ ମୁଁ ବହୁତ ଦୋଷୀ ମନେ କରୁଥିଲି। ତା ସେତେବେଳେ ଏମିତି ଧୀର ଧୀର ଚାଲିରେ ମୋ ବାପାଙ୍କ ହାତ ଧରି ଚାଲିପାରିଥାନ୍ତି। ମୋ ବାପାଙ୍କର ସେଇ ଧୀର ଧୀର ଚାଲି ପାଇଁ ମୁଁ ତାଙ୍କ ଉପରେ ବହୁତ ରାଗେ ଆଉ କୁହେ, ଏତେ ଧୀରେ ଧୀରେ କ'ଣ ଚାଲୁଛ ଯେ? ଜଲ୍ଦି ଜଲ୍ଦି ଆସୁନ, ନହେଲେ କେଉଁଠି ହଜିଯିବ। ଦୁର୍ଗା ପୂଜା ଯେମିତି ହେବା କଥା ସେମିତି ହେଉଛି, କିନ୍ତୁ ଆମେ ସେଇ ହାତ ଆଉ ପାଦକୁ ହରେଇ ବସିଛୁ। ଛାଡ଼ନ୍ତୁ ସେ କଥା। ଏତେ କଥା ସବୁ କହିବାର କାରଣ ଆଜ୍ଞା ଏହା ଯେ ଆମେ ପିଲାମାନେ ବାପା ମାଆଙ୍କୁ ଛାଡ଼ିକି ସାଙ୍ଗମାନଙ୍କ ସହିତ ସମୟ ବିତାଇବାକୁ ଭଲ ପାଉ, କିନ୍ତୁ ସେମାନେ ଆମ ଖୁସି ପାଇଁ ତାଙ୍କ ସାଙ୍ଗମାନଙ୍କୁ ଭୁଲିଯାଆନ୍ତି ଆଉ ଆମ ଖୁସିରେ ତାଙ୍କ ଖୁସିକୁ ଖୋଜି ଦିଅନ୍ତି। ଶେଷରେ ଆଜ୍ଞା ଏହା କହିବାକୁ ଚାହୁଁଛି, ଆମେ ତ ସେ ହାତ ହରେଇ ବସିଛୁ, କିନ୍ତୁ ଆପଣମାନଙ୍କ ପାଖରେ ଆଜି ବି ବହୁତ ସମୟ ଅଛି। ସେ ହାତ ଧରି ସାରା ଜୀବନ ଚାଲିବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।